ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଜି ମୁଁ ପୋଟଳର ଗୋଟେ ନୂଆ ରେସିପି ଦେଖେଇବି। ଏଠି ମୁଁ କିଛି ପୋଟଳ, ମଟର ଓ ଆଳୁକୁ ଭାଜିକି ନେଇଛି, କିଛି ପିଆଜ କାଟିଛି। ଏଠି ମୁଁ 1 ଟିସ୍ପୁନ୍ ହଳଦୀ, 2 ଟିସ୍ପୁନ୍ ଚିକେନ୍ ମସଲା, 1 ଟିସ୍ପୁନ୍ ଗରମ ମସଲା ଆଉ ଏଥିରେ ମୁଁ ଟମାଟୋ, ଅଦା, ରସୁଣ, ପିଆଜ, ଚାରମଗଜ, କାଜୁକୁ ଭାଜିକି ବାଟି ନେଇଛି। ଏଠି କଡ଼େଇରେ ମୁଁ 2 ଟିସ୍ପୁନ୍ ତେଲ ଗରମ କରିଛି। ସେଥିରେ ଚିନି 1 ଚାମଚ ପକାଇଛି। ଚିନି ଆମର ମେଲ୍ଟ ହେଇ ଆସିଲା ପରେ ଏଥିରେ ପିଆଜ ଦେଲି। ଆପଣମାନେ ଚାହିଁଲେ ଏଠି ଆଳୁ ଆଉ ପୋଟଳକୁ ତେଲରେ ଫ୍ରାଏ କରିକି ବି ନେଇପାରିବେ। ତାପରେ ପିଆଜକୁ ଭଲରେ ମିକ୍ସ କରିଦେଲି ମୁଁ। ଏଠି ଆମର ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ବାଟିଥିବା ମସଲାକୁ ଆଡ଼୍ କରିବା। ଏଠି ବାଟିକି ନେଇଥିବା ମସଲାକୁ ଆଡ଼୍ କଲି ଏଥିରେ। ଆପଣ ଚାହିଁଲେ ଏଥିରେ ନଡ଼ିଆ ବି ଆଡ଼୍ କରିପାରିବେ, ନଡ଼ିଆ ବାଟିକି। ଏବେ ମସଲାକୁ ଆମେ ମିକ୍ସ କରିଦେବା। ସବୁବେଳେ ମସଲାକୁ ଭଲରେ କଷିବେ ଯେପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିନି। କରେଇରୁ ମସଲା ଛାଡ଼ିବାକୁ ଆରମ୍ଭ ହେଲା ପରେ ଆମେ ଏଥିରେ ରଖିଥିବା ମସଲା ଗୁଣ୍ଡ ସବୁ ପକାଇଦେବା। ଗରମ ଚିକେନ୍ ମସଲା ପକାଇଦେବା। ତାପରେ ଆକୁ ମିକ୍ସ କରିଦେବା। ସେଥିରେ ଟିକେ ପାଣି ଦେଇକି ତାପରେ ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ 1 ଟିସ୍ପୁନ୍ ପକାଇଦେବା। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା ଆଉ ସେଥିରେ ଟିକେ ପାଣି ଦେଇଦେବା, ଯାହାଫଳରେ ମସଲା ତଳୁ ଲାଗିବନି। ଭଲରେ ମିକ୍ସ କରିଦେବା ମସଲାକୁ। ମସଲାରେ ଆଉ ଟିକେ ପାଣି ଦେଇକି ତାକୁ ଆମେ କିଛି ସମୟ ଢାଙ୍କିକି ରଖିଦେବା, ଯାହାଫଳରେ ମସଲା ସିଝିଯିବ। ଏବେ ମସଲା ସିଝି ଯାଇଛି। ତାକୁ ଆଉ ଟିକେ ମିକ୍ସ କରିଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ମିକ୍ସ କରିଦେଲା ପରେ ଭାଜିକି ରଖିଥିବା ଆଳୁ, ପୋଟଳ ଆଉ ମଟରକୁ ମସଲାରେ ପକାଇକି ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କଲା ପରେ ଆମେ କିଛି ସମୟ ପାଇଁ ତାକୁ ଢାଙ୍କିକି ମସଲା ସହିତ ପୋଟଳ ଆଉ ମଟର ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏବେ ସିଝି ଯାଇଛି। ଏଥିରେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ମିକ୍ସ କଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ ଗୋଟେ ଥାଳି କଭର୍ କରିକି 10ରୁ 15 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଏହାକୁ ଢାଙ୍କିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, 10ରୁ 15 ମିନିଟ୍। ଏବେ ଆମ ତରକାରୀ ଫୁଟି ଯାଇଛି। ଦେଖନ୍ତୁ, ଇଏ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଗରମ ଭାତ କିମ୍ବା ପଖାଳ ଭାତରେ ମଧ୍ୟ ଖାଇପାରିବେ। ଇଏ ଦେଖନ୍ତୁ, ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ମାନେ ଘରେ ଏହାକୁ ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟ କରନ୍ତୁ। Thanks for watching.